ହ୍ୟାଲୋ ଫ୍ରେଣ୍ଡସ୍, ଆମ ଚ୍ୟାନେଲ ମାନସି କ୍ରିଏଟିଭିଟିରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ସ୍ୱପ୍ନରେ ଶିବଲିଙ୍ଗ ଦେଖିଲେ କ'ଣ ହୋଇଥାଏ, କିମ୍ବା ଏହାର ଅର୍ଥ କ'ଣ, ଏବଂ ଏହା ଆମ ଭବିଷ୍ୟତ ଉପରେ କ'ଣ ପ୍ରଭାବ ପକାଇଥାଏ। ଏହା ପୂର୍ବରୁ ଗୋଟିଏ ଛୋଟିଆ ରିକ୍ୱେଷ୍ଟ, ଯଦି ଏପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରି ନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନକୁ ମଧ୍ୟ କ୍ଲିକ୍ କରି ଦିଅନ୍ତୁ। ଏହାଦ୍ୱାରା ଆପଣମାନେ ଆମର ଭଲ ଭଲ ଭିଡିଓ ସବୁର ନୋଟିଫିକେସନ ସର୍ବପ୍ରଥମେ ପାଇପାରିବେ। ଫ୍ରେଣ୍ଡସ୍, ଆମେ ସମସ୍ତେ ସ୍ୱପ୍ନ ଦେଖିଥାଉ। ବେଳେ ବେଳେ ଦେଖୁଥିବା ସ୍ୱପ୍ନ ଆମ ଜୀବନ ସହ ଯୋଡ଼ି ହୋଇ ରହିଥାଏ, ତ ଆଉ କେତେବେଳେ ଏମିତି କିଛି ସ୍ୱପ୍ନ ଦେଖିଥାଉ ଯାହା ଆମର ଦୁନିଆ ସାଙ୍ଗରେ କୌଣସି ବି ସମ୍ପର୍କ ନଥାଏ। ଆମେ ପ୍ରାୟତଃ ପ୍ରତିଦିନ ଭିନ୍ନ ଭିନ୍ନ ପ୍ରକାରର ସ୍ୱପ୍ନ ଦେଖିଥାଉ, ଯେପରି କିଛି ଭୟଙ୍କର ସ୍ୱପ୍ନ, ତ ଆଉ କିଛି ଗଛଲତାଙ୍କ ସ୍ୱପ୍ନ, ତା ସହିତ ବେଳେ ବେଳେ ପଶୁପକ୍ଷୀଙ୍କୁ ମଧ୍ୟ ସ୍ୱପ୍ନରେ ଦେଖିଥାଉ, ଏବଂ ବେଳେ ବେଳେ ମଧ୍ୟ ଭଗବାନଙ୍କୁ ସ୍ୱପ୍ନରେ ଦେଖିଥାଉ। କିନ୍ତୁ ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ସ୍ୱପ୍ନରେ ଯଦି ଭଗବାନ ଶିବ କିମ୍ବା ତାଙ୍କ ସମ୍ପର୍କିତ କୌଣସି ବି ଜିନିଷ, ଯେପରି ଶିବଲିଙ୍ଗ, ନାଗସାପ, ତ୍ରିଶୂଳ ଏବଂ ବେଳେବେଳେ ସ୍ୱୟଂ ଭଗବାନ ଓ ପାର୍ବତୀଙ୍କୁ ସ୍ୱପ୍ନରେ ଦେଖିଥାଉ, ତେବେ ତାର ଅର୍ଥ କ'ଣ ହୋଇପାରେ, ଏହିସବୁ ସଂକେତ ଆମକୁ କ'ଣ ସୂଚନା ଦେଇଥାଏ, ଏହିସବୁ କଥା ଆମମାନଙ୍କ ମନକୁ ବାରମ୍ବାର ଆସିଥାଏ। ଆମ ଶାସ୍ତ୍ର ଅନୁସାରେ ମଧ୍ୟ କୁହାଯାଇଛି, ଆମେ ଦେଖୁଥିବା ସ୍ୱପ୍ନ ଆମର ଆଗାମୀ ଭବିଷ୍ୟତ ଉପରେ କିଛି ଭଲ କିମ୍ବା ଖରାପ ପ୍ରଭାବ ପକାଇଥାଏ, ଯାହା ଆମ ପାଇଁ କିଛି ସଂକେତ ମାଧ୍ୟମରେ ଆସିଥାଏ। ଭଗବାନ ଶିବ କିମ୍ବା ତାଙ୍କ ସମ୍ବନ୍ଧିତ କିଛି ଜିନିଷ, ଯେପରି ଶିବଲିଙ୍ଗକୁ ସ୍ୱପ୍ନରେ ଦେଖିବାର ଅର୍ଥ ଆପଣ ଶିବ ବଂଶର ଅଟନ୍ତି, ଆପଣଙ୍କ ପୂର୍ବଜମାନେ ନିଶ୍ଚିନ୍ତ ଭାବେ ଶିବଙ୍କ ଉପାସନା ଏବଂ ଆରାଧନା କରୁଥିଲେ, ତେଣୁ ଆପଣଙ୍କୁ ମଧ୍ୟ ଶିବଙ୍କ ଆରାଧନା କରିବା ସହ ଭଗବାନ ଶିବଙ୍କୁ ଭକ୍ତିର ସହ ପୂଜା କରିବା ଜରୁରୀ ଅଟେ। ତା ସହିତ ଆପଣମାନେ ଯଦି ଭଗବାନ ଭୋଳାନାଥଙ୍କୁ ଧ୍ୟାନ କରିବେ, ତେବେ ଭଗବାନ ଦେଉଥିବା ସୂଚନା ବିଷୟରେ ଆପଣଙ୍କୁ ଜ୍ଞାତ ହୋଇପାରିବ, ଯାହାଫଳରେ ଆପଣ ପ୍ରତ୍ୟେକ କାର୍ଯ୍ୟରେ ବିଜୟୀ ଲାଭ ହେବେ ଏବଂ ଅପାର ଧନ ସମ୍ପତ୍ତିର ମାଲିକ ମଧ୍ୟ ହୋଇପାରିବେ। ଫ୍ରେଣ୍ଡସ୍, ଠିକ୍ ସେହିପରି ଯଦି ସ୍ୱପ୍ନରେ ଭଗବାନଙ୍କ ମସ୍ତକରେ ଥିବା ଅର୍ଦ୍ଧଚନ୍ଦ୍ରକୁ ଦେଖନ୍ତି, ତେବେ ଏହା ଜ୍ଞାନର ପ୍ରକାଶ କରିଥାଏ। ଏହା ଆପଣଙ୍କୁ ଜ୍ଞାନୀ ହେବା ସହ ଜ୍ଞାନ ବାଣ୍ଟିବା ପାଇଁ ମଧ୍ୟ ସକ୍ଷମ ହେବ। ତା ସହିତ ବଡ଼ ବଡ଼ ସମସ୍ୟା ସବୁକୁ ଅତି ସହଜରେ ମଧ୍ୟ ଆପଣ ସମାଧାନ କରିପାରିବେ। ଯଦି ଆପଣ ସ୍ୱପ୍ନରେ ସ୍ୱୟଂ ଭଗବାନ ଶିବ ଏବଂ ପାର୍ବତୀଙ୍କୁ ଏକା ସାଥିରେ ଦେଖୁଛନ୍ତି, ଏହାର ଅର୍ଥ ଅତ୍ୟନ୍ତ ଶୁଭ ଓ ଲାଭଦାୟକ ହୋଇଥାଏ, ଯାହାଦ୍ୱାରା ଭବିଷ୍ୟତରେ ଆପଣଙ୍କ ପ୍ରତ୍ୟେକ କାର୍ଯ୍ୟରେ ଧନସିଦ୍ଧି ପ୍ରାପ୍ତ ହେବ ଏବଂ ଚାକିରି କ୍ଷେତ୍ରରେ ପଦୋନ୍ନତି ହେବାର ସଙ୍କେତ ଦେଇଥାଏ। ଏହି ସ୍ୱପ୍ନ ପ୍ରାୟ ଲକ୍ଷେ ଜଣଙ୍କ ମଧ୍ୟରୁ ଜଣଙ୍କୁ ଆସିଥାଏ ବୋଲି ଶାସ୍ତ୍ରରେ ମଧ୍ୟ କୁହାଯାଇଛି। ଫ୍ରେଣ୍ଡସ୍, ଆପଣମାନଙ୍କୁ ଭୋଳାନାଥଙ୍କର କେଉଁ ସ୍ୱପ୍ନ ଆସୁଛି ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ତା ସହିତ ଭଗବାନ ଶିବଙ୍କ କୃପା ପାଇବା ପାଇଁ ଓଂ ନମଃ ଶିବାୟ ମନ୍ତ୍ର ନିଶ୍ଚୟ ଲେଖନ୍ତୁ। ଏହା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନକୁ ମଧ୍ୟ କ୍ଲିକ୍ କରି ଦିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।